ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ସୁସମାଚାର ପ୍ରଚାର ଆଉ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ, ତାହାଙ୍କର ରାଜ୍ୟ ନିମନ୍ତେ ସୁସମାଚାର ପ୍ରଚାର କରନ୍ତି, ସେମାନେ ସମସ୍ତ ଧନ୍ୟ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆମେମାନେ ସୁସମାଚାର ପ୍ରଚାର କରୁ, ସେତେବେଳେ ବହୁତ କିଛି ବାଧାବିଘ୍ନ ଆସେ, ବହୁତ କିଛି ଧମକ ଆସେ, ବହୁତ କିଛି ତାଡ଼ନା ଆସେ। ଲୋକମାନେ ଆମକୁ ପିଟି ପାରନ୍ତି, ଏପରିକି ଲୋକମାନେ ଆମକୁ ଜୀବନରୁ ମାରି ମଧ୍ୟ ଦେଇପାରନ୍ତି, ମାନେ ହତ୍ୟା ମଧ୍ୟ କରିପାରନ୍ତି। ମାନେ ସୁସମାଚାର ପ୍ରଚାର କରିବା ଯଦି ଆମେ ଦେଖିବା, ତେବେ ଜାଗତିକ ଭାବରେ ଏକ ବହୁତ ବଡ଼ ରିସ୍କ ଅଟେ, ବହୁତ ବଡ଼ ଦାୟିତ୍ୱ ଅଟେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦାୟିତ୍ୱ ଆମକୁ ଦେଲେ ଯେ ତୁମେମାନେ ଯାଇ ସୁସମାଚାର ପ୍ରଚାର କର। ସେଥିପାଇଁ ଆମେମାନେ ଦେଖୁଛୁ, ଆଜିକାଲି ଅନେକ ସେମାନେ ସୁସମାଚାର ପ୍ରଚାର କରୁଛନ୍ତି। ମୁଁ ତ କହିବି ସେମାନେ ଧନ୍ୟ। କେବଳ ମୁଁ ନୁହେଁ, ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କହେ, ସେମାନେ ହେଉଛନ୍ତି ଧନ୍ୟ ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ତାଡ଼ନା ସହ୍ୟ କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଦୁଃଖ ସହ୍ୟ କରନ୍ତି, ଆଉ ସେମାନେ ସମସ୍ତେ ଧନ୍ୟ ଅଟନ୍ତି। ସେଥିପାଇଁ ଯଦି ଆମେ ବାକ୍ୟରେ ଦେଖିବା, ବାଇବଲରେ ଦେଖିବା, ସୁସମାଚାର ବିଷୟରେ ଅନେକ ବାକ୍ୟ ଅଛି। କିନ୍ତୁ ମୋର ଯେଉଁଟା ସବୁଠାରୁ ଫେଭରାଇଟ୍, ପସନ୍ଦ, ଆଉ ସେଇଟା ହେଉଛି, ମୁଁ ଆପଣଙ୍କୁ ଜଣେଇବି, ଆପଣ ମଧ୍ୟ ଜାଣିଥିବେ, ଆମର ମୁଖସ୍ଥ ପଦ, ଯେଉଁଟାକି ରୋମୀୟ ତାର 1 ପର୍ବ ତାର 16 ପଦ। ଏଇଠି ଉପରେ ଲେଖାଯାଏ, "କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ, ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ।" ତେବେ ପାଉଲ କହୁଛନ୍ତି, ସୁସମାଚାର ସମ୍ବନ୍ଧରେ ମୁଁ କେବେ ବି ଲଜ୍ଜାବୋଧ ମୁଁ କରେ ନାହିଁ। କାରଣ ତାହା ହେଉଛି କ'ଣ? ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲେ, ତା ପୂର୍ବରୁ ମଧ୍ୟ ସେ ଶିଷ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ଏକ ମହାନ ଆଦେଶ ଦେଇଗଲେ। ତେବେ ଅନେକ ଅଛନ୍ତି, ସେମାନେ ସୁସମାଚାର ପ୍ରଚାର କରନ୍ତି ଆଉ ସେମାନେ ଯୀଶୁଙ୍କ ନିମନ୍ତେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥାଆନ୍ତି। ଏଇଭଳି ଲୋକମାନେ ବି ଅଛନ୍ତି ଆଉ ସେମାନେ ଧନ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ହେଉଛନ୍ତି ଧନ୍ୟ ଅଟନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ତୁମେ ଯାଅ, ସମଗ୍ର ଜାତିର ନିକଟରେ ତୁମେ ସୁସମାଚାର ଘୋଷଣା କର ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ଆଉ ଅନେକ ସମୟରେ ମୁଁ ମଧ୍ୟ ଦେଖିଅଛି, ପ୍ରଭୁଙ୍କର ଦାସମାନେ ବସ୍ରେ, ଟ୍ରେନରେ, ରାସ୍ତା ଉପରେ ସେମାନେ ନିର୍ଭୟରେ ସୁସମାଚାର ପ୍ରଚାର କରନ୍ତି। ଆଉ କିଛି ଭଉଣୀ ଅଛନ୍ତି, ଆଉ କିଛି ଚାରିଜଣ ଭଉଣୀ ଅଛନ୍ତି, ସେମାନେ ପ୍ରତିଦିନ ପ୍ରତିଦିନ ସେମାନେ ମାର୍କେଟକୁ ଯାଇକି, ମାନେ ଷ୍ଟ୍ରିଟ୍କୁ ଯାଇକି, ରାସ୍ତା ଉପରକୁ ଯାଇକି ସେମାନେ ବଡ଼ ପାଟିରେ ସେମାନେ ସୁସମାଚାର ପ୍ରଚାର କରନ୍ତି, ସୁସମାଚାର ଘୋଷଣା କରନ୍ତି। ଆଉ ସୁସମାଚାର ପ୍ରଚାର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆଉ ନିଶ୍ଚିତ ଭାବରେ ସେମାନଙ୍କର ପୁରସ୍କାର ରହିଅଛି ସ୍ୱର୍ଗରେ। ଆଉ ପରମେଶ୍ୱର ନିଶ୍ଚିତ ଭାବରେ ସେମାନଙ୍କ ନିମନ୍ତେ ପୁରସ୍କାର ରଖିଛନ୍ତି। ଆଉ ଯାହା ଚକ୍ଷୁ କେବେ ଦେଖି ନାହିଁ, କର୍ଣ୍ଣ କେବେ ଶୁଣି ନାହିଁ, ହୃଦୟରେ ଯାହା ଜାତ ହୋଇନାହିଁ, ପରମେଶ୍ୱର ବାକ୍ୟ ଅନୁସାରେ ଏଇଭଳି ବିଷୟ ଗୁଡ଼ିକ ପରମେଶ୍ୱର ସେମାନଙ୍କ ନିମନ୍ତେ ରଖିଛନ୍ତି। ଏବଂ ଯଦି ଆପଣ ଜଣେ ସୁସମାଚାର ପ୍ରଚାରକ, ତେବେ ଆପଣ ଆନନ୍ଦ କରନ୍ତୁ। ଆପଣଙ୍କ ନିମନ୍ତେ ମଧ୍ୟ ଅଦ୍ଭୁତ ଅଦ୍ଭୁତ, ମହାନ ମହାନ ପୁରସ୍କାର ପ୍ରଭୁ ଆପଣଙ୍କ ନିମନ୍ତେ ରଖିଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା କୌଣସି ଛୋଟିଆ ବିଷୟ ନୁହେଁ। ତେଣୁ ଏଇଠୁ ଆମକୁ ମୋଟିଭେସନ୍ ମିଳେ ଯେ ସୁସମାଚାର ପ୍ରଚାର କରିବା ବିଷୟରେ ଆମେମାନେ କାହିଁକି ଲଜ୍ଜାବୋଧ କରୁ? ଆମେ ଲଜ୍ଜାବୋଧ କରିବା ଉଚିତ ନୁହେଁ। ସେଥିପାଇଁ ପାଉଲ କହିଲେ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ। କାରଣ ତାହା ହେଉଛି ଶକ୍ତି ଅଟେ, ପରିତ୍ରାଣର ଶକ୍ତି ଅଟେ। ସମସ୍ତଙ୍କୁ ଖ୍ରୀଷ୍ଟପ୍ରିୟ ମୋର ଆନ୍ତରିକ ନମସ୍କାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ସୁସମାଚାର ପ୍ରଚାର କରିବା ନିମନ୍ତେ ସେମାନଙ୍କୁ ଏକ ପ୍ରେରଣା ମିଳିବ ଆପଣଙ୍କ ଠାରୁ, ଆପଣଙ୍କ ଭିଡ଼ିଓରୁ। ଆଉ ଏଇ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ। ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗାମୀ ଦିନମାନଙ୍କରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଜାଣିବାର ବିଷୟ ଗୁଡ଼ିକ ଆସୁଅଛି ଏହି ଚ୍ୟାନେଲରେ। ସେଥିରେ ମଧ୍ୟ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲକୁ ରଖନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ऐसी बात सुनने को नहीं मिलती जिससे कि हमें शांति मिले। लेकिन मेरे प्रियो, मैं आपको बताना चाहती हूँ कि जिस तरह से आपके घरों में कलेश है, तो मेरे प्रियो, मैं आपको बताना चाहती हूँ कि प्रभु यीशु मसीह आपके इस जीवन में और